ବାଲେଶ୍ୱରରେ ବନ୍ୟା ପରର ଦୁର୍ଦ୍ଦଶା। ଉଜୁଡ଼ି ଗଲା ଚାଷ, ଅଣ୍ଟା ସଳଖି ପାରୁନି ଚାଷୀ। ବସ୍ତା ବ୍ଲକ ନାବ୍ରା ପଞ୍ଚାୟତ ସୀତାଡିହ ଗାଁର 600 ଏକରରୁ ଅଧିକ ଜମି ଜଳମଗ୍ନ। ଦୁର୍ଦ୍ଦଶା ଭିତରେ ଏବେ ବି ଜନତା, ବିଶେଷ କରି ସବୁଠୁ ଯଦି ସୁବର୍ଣ୍ଣ ରେଖାରେ ବନ୍ୟା ଅଧିକ ପ୍ରଭାବିତ କରିଛି ଚାଷୀଙ୍କୁ। ଏକର ଏକର ଜମିରେ ଚାଷ ଜମି ବର୍ତ୍ତମାନ ପାଣି ଘେରରେ ହନ୍ତସନ୍ତ। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଯେଉଁ ଜମିରେ ଚାଷ ହୋଇଥିଲା କେମିତି କ'ଣ କରିବେ, ଏଇ ଫସଲ ଯେତେବେଳେ ନଷ୍ଟ ହୋଇଯାଇଛି କେମିତି ସେମାନେ ନିଜର ଜୀବିକା ବଞ୍ଚାଇବେ। କେତେ ଯତ୍ନର ସହ ଜମିରେ କାକୁଡ଼ି, ଭେଣ୍ଡି, ପୋଟଳ ଚାଷ କରିଥିଲା ଚାଷୀ, ବନ୍ୟା ଧୋଇନେଲା ସବୁକିଛି। ଏବେ ବି ଆଣ୍ଠୁଏ ଆଣ୍ଠୁଏ ପାଣି, ଯାହା ବି ଥିଲା ପାଣିରେ ତାହା ପଚିଗଲାଣି। ଚାଷୀଙ୍କ ଅଭିଯୋଗ, ନଦୀ ପାଣି ନିଷ୍କାସନର ବ୍ୟବସ୍ଥା ନଥିବାରୁ ବନ୍ୟା ପରେ ବି ପାଣି ଖସୁନି। ସରକାରୀ ସହାୟତା ନ ମିଳିଲେ ଆତ୍ମହତ୍ୟା ଶେଷ ରାସ୍ତା ବୋଲି କହିଛନ୍ତି ଚାଷୀ। 7-8 ଦିନ ଧରିକି ଆଜି 7-8 ଫୁଟ ଉଚ୍ଚାରେ, 10 ଫୁଟ ଉଚ୍ଚାରେ ଯେଉଁ ପାଣି ରହିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ପରିବା ଚାଷ, ନଳିତା ଚାଷ, ଆଖୁ ଚାଷ ଏବଂ ସମସ୍ତ ପରିବା ଏବଂ ସମସ୍ତ ଧାନ ଚାଷ ମଧ୍ୟ ନଷ୍ଟ ହେବାକୁ ଯାଇଛି। ତେଣୁ ସେଥିପାଇଁ ଇଏ ଲୋକମାନଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଏ ବର୍ଷ ଭାଙ୍ଗି ଯାଇଛି। କାହିଁକି ନା ପାଣି ନିଷ୍କାସନ କୌଣସି ପ୍ରକାର ହୋଇପାରିନାହିଁ ଆଜି 8-10 ଦିନ ଧରି। ଏ ପାଣି କ'ଣ ପାଇଁ ରହୁଛି ମୋତେ କହିଲେ, ଏ ପାଣି ପ୍ରବାହିତ ହେଇ ନିଷ୍କାସିତ ହୋଇପାରୁନାହିଁ ଏବଂ ନିଷ୍କାସିତ ହେବା ପାଇଁ ଯେଉଁ ନାଳ ବା ନଈନ ଯୋଡ଼ି ଥିଲା ଏ ସବୁ ଅବରୋଧ ହୋଇଯାଇଛି। ଏବଂ ନଈନ ଯୋଡ଼ି ଥିବା ଜାଗାରେ ସରକାରୀ ଜାଗାକୁ ତହସିଲଦାର ଏବଂ ଅନ୍ୟମାନେ ତାକୁ ଅନ୍ୟ ନାଁକୁ ପଟା କରିଦେଇଛନ୍ତି। ଏବଂ ଯାହାଫଳରେ କ'ଣ ହେଉଛି ଆପଣ ଯଦି ଦେଖିବେ, ତେବେ ଲୋକମାନଙ୍କର ଏଇ ଯେଉଁ ଦୁର୍ଦ୍ଦଶା ବଢ଼ୁଛି କାହିଁକି ନା ଜଳ ନିଷ୍କାସନ ହୋଇପାରୁନାହିଁ ଏଠି। ଏହାର ଯଦି ପ୍ରଶାସନ ଯଦି ଏହାର ଯଦି ପଦକ୍ଷେପ ନ ନେବ ତାହେଲେ କ'ଣ କରିବେ ଚାଷୀ? 600 ଚାଷୀ ରାଜଦାଣ୍ଡରେ ଆତ୍ମହତ୍ୟା କରିବେ, ଏହାର ଆଉ ବିକଳ୍ପ ବ୍ୟବସ୍ଥା କିଛି ନାହିଁ। ଏ ଦୃଶ୍ୟ ହେଉଛି ଭୋଗରାଇ ବ୍ଲକ ମୈଶପୁର ପଞ୍ଚାୟତ ଅଲରାବିନ୍ଧା ଗାଁର। ସେହି ଅଞ୍ଚଳର 5ଟି ମୌଜାରେ ଚାଷ ଜମିରେ ବନ୍ୟା ପାଣି ମାଡ଼ିଯାଇଛି। ଭାଗ ଚାଷୀ ହୋଇଥିବାରୁ ସବୁବେଳେ ସରକାରୀ ସହାୟତାରୁ ବଞ୍ଚିତ ଥିବା ଚାଷୀଙ୍କ ଆଖିରୁ ନିଦ ହଜିଯାଇଛି। କ'ଣ କରିବା, ଏ ତ ମଜୁରୀ ଖାଟି କାମ କରୁଛେ, ଏବେ ତ ବନ୍ୟା ହେଇଛି, କିଛି କାମ ଦାମ ନାହିଁ, ଘରେ ବସିଛେ, ଆଉ କ'ଣ କରିବା? କିଛି ସରକାର ଚାଷୀ ବୋଲି କିଛି ମିଳୁନି ନା, କିଛି ପାଇନା, ଆମେ ବି ଆଗରୁ ବି ପାଇନାହିଁ କିଛି, ଏବେ ବି କିଛି ମିଳୁନାହିଁ। ଖାଲି ଆସୁଛନ୍ତି, ସର୍ଭେ କରୁଛନ୍ତି, ଚାଲି ଯାଉଛନ୍ତି, ଏଇ ମିଳିବ ଏଇ ମିଳିବ କହିକି ଆଜି ପର୍ଯ୍ୟନ୍ତ କୌଣସି କିଛି ସହାୟତା ମିଳୁନାହିଁ। ଏହା ହେଉଛି ବାଲେଶ୍ୱର ଭୋଗରାଇ ବ୍ଲକ ଅରୁହାବୃତ୍ତି ପଞ୍ଚାୟତର ଚିତ୍ର। ଧାନ, ଜହ୍ନି, କଲରା, ଭେଣ୍ଡି, ନଳିତା ଆଦି ଚାଷ କରିଥିଲେ ଚାଷୀ। ବିଶେଷ କରି ଅନ୍ୟଠାରୁ ଭାଗରେ ଜମି ଆଣି ଚାଷ କରୁଥିବା ଭାଗ ଚାଷୀଙ୍କ ଅବସ୍ଥା ଏବେ ସଙ୍ଗୀନ। କିଛି ନାହିଁ ଆମର, ଏଥର ଆଗରୁ ବି ମିଳୁନାହିଁ। କାହିଁକି ଯାହା ଜମି ସିଏ ତ ପାଉଛି, ଆମର କିଛି ନାହିଁ, ଭାଗ ଚାଷୀରେ କିଛି ପଦକ୍ଷେପ ନେଉ ନାହିଁ ସରକାର। କାଳିଆ କାଳିଆ ଯୋଜନାରେ ପଇସା ମିଳୁଛି ନା କ'ଣ? ମିଳୁନି, ଟଙ୍କା ପଇସା କିଛି ମିଳୁନି। ଭାଗ ଚାଷ ବୋଲିକି ମିଳୁନି, ବିଡ଼ିଓ କଲେ ଯେ ଆପଣଙ୍କ ତ ଭାଗ ଚାଷ କରୁଛନ୍ତି, ଭାଗବାଲାମାନଙ୍କୁ କୌଣସି କିଛି ସହାୟତା ନାହିଁ, ଆପଣଙ୍କ ସରପଞ୍ଚ କିଛି ରିପୋର୍ଟ ଦେଉନାହାନ୍ତି, ଆମେ କ'ଣ କରିବୁ? ଆଉ ଆପଣଙ୍କର RI ତ କୌଣସି ରିପୋର୍ଟ ଦେଉନାହାନ୍ତି କି ତହସିଲଦାର କୌଣସି ରିପୋର୍ଟ ଦେଉନାହାନ୍ତି, ଆମେ କାହିଁକି ଏସବୁ କରିବୁ? ବନ୍ୟା ଦେଇଗଲା ଦୁଃଖ, ଉଜାଡ଼ି ଦେଲା ଚାଷୀର ସୁନାର ଫସଲ। ଏବେ ସରକାରୀ ସହାୟତା ଅପେକ୍ଷାରେ ଅରୁଣଦତା, କେବେ ଏମାନଙ୍କ ଦୁଃଖ ଦୂର ହେବ ଦେଖିବାକୁ ଅପେକ୍ଷା। ବାଲେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର, ପ୍ରକାଶ ମହାନ୍ତି ଓ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।